चित्र देखेबू आमे माने ऑडिट करिवे आपण माने काहेकि ना आपण माने ही जनता। नमस्कार, जन ऑडिट रो एक फ्रेश एपिसोड को स्वागत करूछि। मु सतरूपा सामंतराय। आमे जो माने भी शहर रे रहूछे, आम पाखरे सबु सुविधा सुजोग रास्ता घाट ठारु आरंभ करिकि पानीय जल पर्यंत जोगाई दिया जायछि। आउ जो थरे भी किछि भी समस्या उपजुछि, आमे सीधा सळख भावरे गोटे हेल्पलाइन नंबर को कॉल करिकि निजरो अभिजोग जणौछि। किंतु आज भी ओडिसा रे एभळी अनेक गाँ रहिछि, जो गाँ गुड़िक पाखरे निजरो असुविधा लोके जणैबा पई हेल्पलाइन नंबर तो रहिबा दूरर कथा, तांक पाखरे मौलिक सुविधा भी ठीक भावरे पहुँचि पारे नाही। आउ से सुविधा गुड़िक किए तांकु देव, किभळी भावरे देव, से जिनस भी सेमानकु जणा नाही। तबे से सबु चित्र को आमे ठीक सबुदिन शनिवार एही समय रे आपनकु देखै थौ। आउ आज आमे जो जिल्ला देखेबू ए होछि ढेंकानाल जिल्ला कंकड़ाहाड़ ब्लॉक अंतर्गत मरुआबिल पंचायतर बाद बेरणा गाँ। आउ बाद बेरणा गाँव में लोके केमिति रहउछंती, तांको पाखरे सबु सुविधा सुजोग पहुँची जी ना नाई, ए सबु जिनस को आमे आपण को आगे देखेबू। तबे चालंतु मो सहित गाँ भीतर को जीवा, लोकंक सहित कथा हेबा, आउ गाँर चित्र गोटी गोटी करी सबु देखिबे आपण माने। ଯେତେବେଳେ ପ୍ରବେଶ କରୁଥିଲେ, ଗାଁର ରାସ୍ତା ଦେଖୁଥିଲେ, କି ଭଳିଆ ରାସ୍ତାରେ ଗାଁର ଲୋକେ ଯିବା ଆସିବା କରୁଛନ୍ତି। ଆମ ସହିତ ଏ ଯେଉଁ ବାଦବରଣା ଗାଁର କିଛି ପୁରୁଷ ଅଛନ୍ତି, ଯେଉଁମାନେ ଗାଁରେ ରୁହନ୍ତି, ଦୀର୍ଘ ବର୍ଷ ହେଲା ଏ ଗାଁରେ ରହିଛନ୍ତି, ଏ ଗାଁରେ ଚାଷବାସ କରିକି ଚଳନ୍ତି। ଆମେ ସେମାନଙ୍କ ସହିତ କଥା ହେବା। ଭାଇ, ଆମେ ଆସୁଥିଲୁ, ଯେତେବେଳେ ଆସିଲୁ ଆପଣଙ୍କ ଗାଁର ରାସ୍ତା ଦେଖିଲୁ, ମାନେ ରାସ୍ତା ଦେଖିକି ଆମ ଅବସ୍ଥା ବେହାଲ, କେମିତି ଯିବା ଆସିବା କରୁଛନ୍ତି ଡେଲି ସେ ରାସ୍ତାରେ। ବର୍ଷା ହେଲା ଆଜ୍ଞା, ସାଇକେଲ କି ମୋଟରସାଇକେଲ ରହୁଛି ବାହାର ସାଇଡ଼ରେ, ମାନେ ବଳଦେବ ପାହାଳ ହଉ କି କରକରି ହଉ, ସାଇକେଲ ଫାଇକେଲ ଯିଏ ଯାତାୟାତ କରୁଛନ୍ତି ଏଇଠୁ କାନ୍ଧେଇକି ଆମେ ଯାଉଛୁ, ସେଇ ଆପଣଙ୍କର ଗାଡ଼ି ଯେଉଁଠି ରହିଛି ସେ ପର୍ଯ୍ୟନ୍ତ ଯାକେ ଯାଉଛୁ। ନହେଲେ ଏମିତି ଚାଲିକି ଯିବା ଆସିବା, ରୋଗୀ ଫୋଗୀ ଯାହା ଯଦି ଯିଏ ମଲା ତ ମଲା, ନହେଲେ ତାକୁ ଟେକିକି ନେବା ଆଣିବା, ସେଇ କାମ ହେଉଛି ଆଉ କ'ଣ। ଯଦି ଆଉ ଏପଟେ ତ ନାଳ ଅଛି, ଆଉ ସେପଟ ରାସ୍ତା ଯେଉଁ ଅଛି ରାସ୍ତା ଯିବା ଲାୟକର ନୁହଁ ନା, ସେଠି ବର୍ଷା ଯଦି ଅଣ୍ଟେରୁ ଆଉ ଟିକେ ଯଦି ପାଣି ଯଦି ଛାତିଆ ପାଖାପାଖି ହେଲେ ଆପଣ ଏପଟ ଲୋକ ଏପଟେ, ସେପଟ ଲୋକ ସେପଟେ, ବିଲ ବାଡ଼ି ବି ତ ସବୁ ନଦୀ ମାନେ ଯେଉଁ ନାଳ ସେପଟେ। ହଁ, ମରୁଆ ବିଲ ଅଛି ଆମର ବଳଦିଆ ପାଳ, ସେପଟେ ଆହୁରି କମ୍ପ୍ଲେ ଫମ୍ପ୍ଲେ ସବୁ ପଟେ ଅଛି। ସେ ସମୟରେ କେମିତି କ'ଣ କରୁଛନ୍ତି? ସେଇ ସେମିତି ଆଜ୍ଞା ପରିସ୍ଥିତିର ଅସୁବିଧା, ଯଦି ନହେଲେ ଏଇ ଯେଉଁ କଚା ରାସ୍ତା ଯେଉଁ ରହିଛି ଏପଟେ ଆମେ ଚାଲିକିନା ଯାଉଛୁ, ତାପରେ ସେଇଠି ବି ଛୋଟ ଯେଉଁ ପୋଲଟା ହେଇଛି ଆପଣ ଯେଉଁ ଆସିଲେ, ସେଠି ଯଦି ପାଣି ଯଦି ଗଲା ସେ ସେପଟ ଲୋକ ସେପଟ, କି କିଏ କାହା ବନ୍ଧୁ ବାନ୍ଧବ ଘରେ ରହିଲା, କି ଏମିତି ସବୁ ଯାଇକି ଏମିତି ଯିଏ ରହିଲା ରହିଲା, ଯିଏ ମଲା ମଲା, ଏଇ ଟାଇପ୍ର କଥା ଆଉ କ'ଣ। ଆଉ ଏ ଯେଉଁ ନାଳ ଦେଇ ଡେଇଁକି ସ୍କୁଲ ଛୁଆ ଯାଉଥିବେ ଭାସି ଯାଉଥିବେ ତ କେତେ? ଆଜ୍ଞା ହଁ, ଭାସୁଛନ୍ତି ଏମିତି। ହଁ, ନହେଲେ ଚତୁର୍ମାସ ବର୍ଷା ଯଦି ହେଲା ତାଙ୍କର ସ୍କୁଲ ବି ଯିବା ଆସିବା ବନ୍ଦ, ଆଉ ପିଇବା ପାଣି ତ ଆପଣ ଦେଖିବେ, ଚାଲନ୍ତୁ ଦେଖିବେ ଯାହାର ଅସୁବିଧା, ମାନେ ଚାରି ଜଣ ଯଦି ଯିବେ ହେଲେ ମିନିମମ୍ ଦୁଇ ଘଣ୍ଟା ଲାଗୁଛି ସେଇଠି ପାଣି ଚୁଆରେ ଦେଇକି ନେଇକି ଆସିବା। ଭାଇ, ଇଏ ଭାଇ ତ ଗାଁର ଯଦି ତାଙ୍କ ଦେଖିବା ଧୀରେ ଧୀରେ ବୟସ ବଢ଼ୁଛି, ଆପଣମାନେ ହେଉଛନ୍ତି ଗାଁର ଯୁବପିଢ଼ି, ଭାଇ ଗାଁର ଯୁବପିଢ଼ି ହିସାବରେ ଆପଣଙ୍କର କ'ଣ ସ୍ୱପ୍ନ ଅଛି ଗାଁକୁ ନେଇକି କହିଲେ? ଗାଁକୁ ତ ନେଇକି ଆଜ୍ଞା ବହୁତ ସ୍ୱପ୍ନ ଅଛି, ଆଉ ଗାଁ ତ ଆମର ଦେଖୁଛ କେତେ ଅସୁବିଧା, ଗାଁରେ ଚାଲିବାକୁ ଆମର ରୋଡ୍ ନାହିଁ, ଏପଟକୁ ଗଲାବେଳକେ ବର୍ଷା ହେଲେ ଏପଟେ କାଦୁଅ, ଏପଟେ ଗଲାବେଳେ ନଦୀରେ ପାଣି, ଛୁଆପିଲା ଏମିତି ସ୍କୁଲ ଫୁଲ କିଛି ଯାଇପାରୁନାହାନ୍ତି, ଫୁଲ ଫୁଲ ତ କିଛି ନାହିଁ, ବର୍ଷା ଯେତେ ଦିନ ରହିବ ପାଣିରେ ପାଣି ବଢ଼ିଥିବ ନଦୀରେ, ସେତେ ଦିନ ଛୁଆ ସ୍କୁଲ ଯାଇପାରିବେ ନାହିଁ, ଯଦି ବି ଛୁଆ ବଡ଼ ଛୁଆ ସେ ଛୁଆ ସ୍କୁଲକୁ ଗଲେ ହେଲେ ସେ ପାଣିରେ ପହଁରିକି ଯାଉଛନ୍ତି ଆଉ। ଭାଇ, ସ୍କୁଲ ଯିବ ଛୁଆ ପାଣିରେ ପହଁରିକି, ମାନେ ସ୍କୁଲ କେତେବେଳେ ସେ ବାହାରିବ, ପାଣି ପାଣିରେ ପହଁରିକି ଯିବ, ମାନେ ଦୁଇଟା ଡ୍ରେସ୍ ପୁଣି ଧରିକି ଯିବ? ହଁ, ସେପଟେ ଡ୍ରେସ୍ ଛାଡ଼ିକି ରଖିଥିବେ ନା ଡ୍ରେସ୍ ସେପଟେ? ଓହୋ, ଡ୍ରେସ୍ ସେପଟେ ରଖିବେ, ଏଠୁ ପହଁରିକି ଯିବେ? ହଁ, ସେପଟେ ତାଙ୍କ ସାଙ୍ଗ ଘରେ ଡ୍ରେସ୍ ପତ୍ର ସବୁ ରଖିଥିବେ, ଏପଟୁ ଆସିଥିବେ ଛୁଆ, ଯଦି ବାହାରିବାର ଭଳିଆ ହେଲା ହେଲେ ବାହାରିକି ଯିବେ, ନହେଲେ ନାହିଁ ସ୍କୁଲ ଯିବେନି। ଗୋଟେ ଭଲ ରାସ୍ତାଟିଏ ହେଇପାରିଲାନି, ଆଉ ସବୁଠୁ କମ୍ ବାଟ ସଂଯୋଗ କରୁଥିବା ଏଇ ଯେଉଁ ନାଳଟି ରହିଛି ସେଠି ଗୋଟେ ପୁଲିଆ କି ଛୋଟ ପୁଲିଆଟିଏ କି ବ୍ରିଜ୍ଟିଏ ହେଇପାରିଲାନି, ତ
ଏଥିପାଇଁ ନେତା ମନ୍ତ୍ରୀ କିଏ କିଏ ଆସିଛନ୍ତି ଗାଁକୁ, କି ସରକାରୀ ବାବୁ ଅଫିସର ବ୍ଲକରୁ କିଏ କ'ଣ? ନାଇଁ ସେଗୁଡ଼ା ସବୁ ଆମର ଯେଉଁ ସରପଞ୍ଚ ଫରପଞ୍ଚ ଏମିତି ଯଦି ମିଟିଂ ଫିଟିଂ ହେଲା କହିଲେ ହଁ ହେଇଯିବ, ଏଇଥର ଆମେ କହିଛୁ, ସେଇଠି କଥା ପକେଇଛୁ, ହେଇଯିବ, ଏମିତି ପ୍ରତିଶ୍ରୁତି ଦିଅନ୍ତି ଆଉ। ଆମେ ବହୁତ ଥର କହିଛୁ କିନ୍ତୁ କିଛି ହେଉନି। ଆପଣ ବି ତ ସ୍କୁଲ ଯାଇଥିବେ? ସ୍କୁଲ ଯାଇଛୁ ଆମେ। ହଁ ସେଇ ସମୟରେ କେମିତି ଯାଉଥିଲେ? ସେଇ ସମୟରେ ସେମିତି ଆଉ ଜୋର ପାଣି ହେଲେ ଯାଉନୁ, ଆଉ ପାଣି ଏବେକାର ଛୁଆ କେମିତି ଯାଉଛନ୍ତି? ଏବେ ତ ଯାଉଛନ୍ତି, ଏବେ ପାଣି ହେଇନି, ଯଦି ଏଇନା ଗୋଟେ ଦୁଇଟା ବର୍ଷା ହେଇଗଲା ହେଲେ ଆଉ ଛୁଆ ଯାଇପାରିବେନି। ଦେଖନ୍ତୁ ଏ ଭାଇ ଯେମିତି ସ୍କୁଲ ଯାଉଥିଲେ, ଆପଣଙ୍କୁ କେତେ ବର୍ଷ ହେଲାଣି? ମୋର ହେଇଯିବ 28-29 ହେଇଯିବ। ଭାଇଙ୍କୁ 29 ବର୍ଷ ହେଲାଣି। 29 ବର୍ଷ ହେଲା ଭିତରେ ଭାଇ ଯେବେଠୁ ସ୍କୁଲ ଗଲେଣି ଯେଉଁଭଳି ସ୍ଥିତିରେ ଯାଉଥିଲେ, 29 ବର୍ଷ ପରେ ବି ଏ ଗାଁର ଚିତ୍ର ସମାନ। ଆଜି ବି 29 ବର୍ଷ ପରେ ଏ ଗାଁର ପିଲାମାନେ ଯେମିତି ଯାଉଛନ୍ତି, ସେ ନାଳ ଯେଉଁ ରହିଛି ନାଳ ଭିତର ଦେଇକି ସ୍କୁଲ ଯାଉଛନ୍ତି। ଆଉ ସବୁଠାରୁ ଗୋଟେ କଥା ମୁଁ ଭାଇଙ୍କ ମୁହଁରୁ ଶୁଣିଲି କି ଯେତେବେଳେ ସ୍କୁଲ ଯାଆନ୍ତି ପହଁରିକି ଯାଆନ୍ତି, ଆର ପାଖରେ ଯେଉଁ ସାଙ୍ଗ ଘର ହଉ କି ରିଲେଟିଭ୍ ହଉ କି ବନ୍ଧୁ ପ୍ରିୟଜନଙ୍କ ଘରେ ଡ୍ରେସ୍ ପ୍ୟାଣ୍ଟ ସବୁ ଛାଡ଼ିକି ଯାଆନ୍ତି, ଏଠୁ ଓଦା ହେଇକି ପହଁରିକି ଯାଆନ୍ତି, ସେଠି ଡ୍ରେସ୍ ଚେଞ୍ଜ କରନ୍ତି, ସ୍କୁଲ ଯାଆନ୍ତି। ଏଭଳିଆ ଚିତ୍ର ବି ଓଡ଼ିଶାରେ ଦେଖିବାକୁ ମିଳୁଛି, କିନ୍ତୁ ୟାକୁ ନେଇକି ଆଜି ପର୍ଯ୍ୟନ୍ତ ସମାଧାନଟିଏ ହେଇପାରିଲାନି। ଭାଇ ମଉସା, ଏ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି? ମୋର ତ ଜନ୍ମ ଏଇଠି, ଜନ୍ମରୁ ଏପର୍ଯ୍ୟନ୍ତ ଏଇଠି ରହିଛୁ, ଏହିପରିକା ଅସୁବିଧା। ଆଉ ଏଇଲେ ତ ଅବଶ୍ୟ ଟିକେ ବୋଧେ କଂକ୍ରିଟ ଫଙ୍କ୍ରିଟ ହେଇଗଲାଣି, ଯେତେବେଳେ କଂକ୍ରିଟ ଫଙ୍କ୍ରିଟ ହେଇନଥିଲା ଆଣ୍ଠିଏ ଲେଖା କାଦୁଅ। ଏବେ ବି ତ ସେପଟ ରାସ୍ତା ପୁରା କାଦୁଅ, ଏବେ ଖରା ଅଛି ବୋଲି କିଛି ନାହିଁ, ବର୍ଷା ହେଇଗଲା ମାନେ ପୁରା କାଦୁଅ। ବର୍ଷା ହେଲେ ତ ଚାଲି ହେବ ନାହିଁ ଆଜ୍ଞା, ଗୋଡ଼ ବୁଡ଼ିଯିବ। ଆପଣଙ୍କୁ ଗାଁରେ କେତେ ବର୍ଷ ମାନେ ଆପଣଙ୍କୁ ଏବେ କେତେ ବୟସ ହଉଛି? ମତେ 50-53 ଖଣ୍ଡ ହବ। 50 ବର୍ଷ ଧରନ୍ତୁ, 50 ବର୍ଷ ଭିତରେ କେତେ ଲୋକଙ୍କୁ ଆପଣ କାନ୍ଦେଇଥିବେ? କାନ୍ଦେଇବା ତ ସେମିତି ବହୁତ କାନ୍ଦେଇଛୁ ଆଉ ମାନେ ହିସାବ ନାହିଁ, ହିସାବ ନାହିଁ। ଭାଇ ମନ ଭିତରେ ବିରକ୍ତି ଭାବ ଆସେନି କି ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି? ଯେଉଁମାନଙ୍କୁ ଭୋଟ ଦେଉଛୁ, ଯେଉଁମାନଙ୍କୁ ନେତା କରୁଛୁ, ଯେଉଁମାନଙ୍କୁ ମନ୍ତ୍ରୀ କରୁଛୁ, ଯେଉଁମାନଙ୍କୁ ସରପଞ୍ଚ କରୁଛୁ, ଆମ ଭୋଟରେ ସରକାର ଗଢ଼ା ହେଉଛି କିନ୍ତୁ ଆମ ପାଇଁ ସୁବିଧା ନାହିଁ। 30 ବର୍ଷର ମୋ ଜାଣିବାରେ 30 ବର୍ଷର ରାଜନୀତିରେ ସେମିତି ବହୁତ ନେତା, ଆମର ସରପଞ୍ଚ ସମିତି ଜିଲ୍ଲା ପରିଷଦ ସମସ୍ତେ କହିଛନ୍ତି ହେବ, କିନ୍ତୁ ଦେଖିଲା ବେଳକୁ ଯାହା ହେଇଛି ଏଇ ଏତିକି ହେଇଛି। ଏଇ ରୁଟ୍ଟା କରିଦେଲେ ବି ସେମାନେ କହିବେ ନାହିଁ ଆମେ କରିଛୁ, ଆମେ ଆଣିଛୁ, ଏ ରୁଟ୍ଟା ଆମେ କରିଛୁ, ଆମର ଯୁଗରୁ ହେଇଛି, ଏମିତି କାମ ସବୁ। ଧରାଯାଉ ସେପଟେ ଡ୍ରେନ୍ ଟିକେ ହେଲା, 100 ମିଟର ବି ଡ୍ରେନ୍ ହେଇନାହିଁ, ସେପଟେ ଡ୍ରେନ୍ର ବିଲ୍ ଉଠେଇକି ଖାଇଦେଲେ, ଏମିତି କାମ ହେଉଛି କହିଲେ ଆଉ କାହାକୁ କହିବ? ସେପଟେ ଗୋଟେ ପୋଲଟା ଅଛି, ଛୋଟ ପୋଲଟା, ସେ ପୋଲ ବି ଭାଙ୍ଗି ଯାଇଛି, ସେଠି ବି ଯିବା ପାଇଁ ଆମର ଅସୁବିଧା। ଏଇନା ବି ଖାଲି ମୋରୁମ ଗୋଟେ ପକେଇ ଦେଇଛୁ, ଗୋଟେ ସାଇଡ୍ ପୁରା ଖାଲୁ ଅଛି, ଏଠି ଲୋକ ପଶିଗଲେ ହିଁ ମରିଯିବ, ନୂଆ ଲୋକ ଦିଆଯିବ ସେ ତ ମରିବ। କେବେ ହେଇଥିଲା କାମ? କେବେ ହେଇଥିଲା ଏଇଟା କାମ? ତ ହେଇଥିଲା ବହୁତ ଦିନ ହେଇଗଲା, ଆଜି 15-20 ବର୍ଷ ହବ ସେ ପୋଲ କାମ ହେଇଛି। ଆଚ୍ଛା 15-20 ବର୍ଷ ଭିତରେ କ'ଣ ପୋଲ ଭାସିଯିବ? ସେଇଟା ସେମିତି କରିଥିଲେ, ସେମିତି କାମ କରିଛନ୍ତି ଆଜ୍ଞା, ଦୁର୍ବଳ କାମ, ଦୁର୍ବଳ କାମ। ଭାଇ ନେତା ମନ୍ତ୍ରୀ ଆସନ୍ତି ଗାଁକୁ, ଆସନ୍ତି ଭୋଟ ନେଲା ବେଳେ ଆସନ୍ତି? କ'ଣ କରନ୍ତି? ଆସନ୍ତି, ଏମିତି ଦେଖନ୍ତି, ସେ ପଚାରନ୍ତି, ଏୟା କରିଦେବା, ଦୁନିଆ କଥା କହିବ, ଆଶା ଦେଇକିନା ଲୋକଙ୍କଠୁ ଭୋଟ ନିଅନ୍ତି। ଆଶା ଦେଇକି ଲୋକଙ୍କ ଠାରୁ ଭୋଟ ନେଇଯାଆନ୍ତି, ଭୋଟ ନେଲା ପରେ ପ୍ରତିଶ୍ରୁତି ଯାହା ରହିଥାଏ ତାହା ସେମିତି ହିଁ ପଡ଼ିକି ରହିଥାଏ। ଆଉ ଭାଇ ଯେଉଁ କଥା କହୁଛନ୍ତି, ଯେଉଁ କଲଭର୍ଟର କଥା କହୁଛନ୍ତି, ଯେଉଁ ନାଳ ଖାଲ ହେଇକି ରହିଛି, ଟିକେ ସେଠିକୁ ଯିବା ଦେଖିବା, ଚାଲନ୍ତୁ ଟିକେ, ଚାଲନ୍ତୁ ଯିବା। ଯେଉଁ ନାଳ କଥା କହୁଥିଲ, ଇଏ ହେଉଛି ସେ ନାଳ? ଆଜ୍ଞା, ମାନେ ଯୋଉ ନାଳର ବ୍ରିଜ କଥା, ବିଲବାଡ଼ି ପାଣି ଯୋଉ ଯାଉଛି? ଆଚ୍ଛା, ବିଲବାଡ଼ି ପାଣି ଯିବା ପାଇଁ ଏଟା ଗୋଟେ କରା ହେଇଥିଲା, କଲଭର୍ଟ କରା ହେଇଥିଲା, କଲଭର୍ଟ ଭଳିଆ କରା ହେଇଥିଲା। ଇଏ ତ ଆପଣ ମାନେ କରିଛନ୍ତି ଭଳିଆ ଦେଖା ହଉଛି, ମାଟି ଗଦା ହେଇଛି। ହଁ ସେ ମାଟି ଚାଲି ହେଲା ନା, ପୁରା ଭାଙ୍ଗି ଯାଇଛି ନା, ପୁରା ଭାଙ୍ଗି ଗଲା ପରେ ଆମେ ଏଇଟା ମାଟି ପକେଇ, ୟାର ଏଣ୍ଡ ସେଇଠୁ ଷ୍ଟାର୍ଟ, ଏଇଠି ଏଣ୍ଡ, କିନ୍ତୁ ଏପଟେ ପୁରା ରାସ୍ତା ଦେଇ ଇଏ ତ ପୁରା ଭାଙ୍ଗିକି ଅଛି। ଏଇଟା ଯଦି ହଠାତ୍ କିଏ ରାତିରେ ଆସିବ, ଅଜଣା ଲୋକଟି ଏଠି ପୁରା ଧଡ଼କିନା ପଡ଼ିବ ନିଶ୍ଚିନ୍ତ। ଆମେ ତ ଡରିକି ସେ ଜାଗାକୁ ଯାଉନୁ, ଯଦି ଯିବୁ ସେ ବାଁକରକୁ ଯିବୁ, କିନ୍ତୁ ଡାହାଣକୁ ଆମେ ଜାଣିକିନା ବି ଯାଉନୁ, କେତେବେଳେ ଯଦି ଭୁଷୁଳି ଯିବ ହେଲେ ଗଳିକି ମରିଯିବା କଥା। ଦୁଇ ତିନି ଟ୍ରାକ୍ଟର ମରମ ପଡ଼ିଛି, ଏଇଟା ଯଦି ପୁରା ଟୋଟାଲି ଭାଙ୍ଗି ଯାଇଥିଲା ଟୋଟାଲ। ଆଚ୍ଛା, ଦୁଇ ତିନି ଟ୍ରାକ୍ଟର ଏଠି ମରମ ପକେଇଛନ୍ତି, ମରମ କିଏ ପକେଇଛି? ଆପଣ ମାନେ ପକେଇଛ? ଆମେ ନିଜେ ପକେଇଛୁ ପଇସା ଉଠେଇକି, ଏଇଟା କେହି କଣ୍ଟ୍ରାକ୍ଟର ଦେଇନାହିଁ ଆମକୁ। ଆଚ୍ଛା, ନିଜେ ପଇସା ଚାନ୍ଦା କରି, ନିଜେ ଚାନ୍ଦା କରିକି ନିଜେ ପକେଇଛୁ, ସବୁ ସେପଟ ରୋଡ଼ ବି ସବୁ ଆମେ ନିଜେ। ମଉସା, ନେତା ମନ୍ତ୍ରୀ କେତେ ଆସିଲେଣି, କେତେ ଗଲେଣି, ଅବସ୍ଥା ଏମିତି କ'ଣ?
ଆମର ହେଲା 80 ବର୍ଷ ନେତା ମନ୍ତ୍ରୀ ଯାଇ ଯାଇ ସବୁ ଠକି ଠକି ଖାଇ ଚାଲିଛନ୍ତି କିଛି କାମ କରୁ ନିଜେ ନିଜେ ରାସ୍ତା କରୁଛୁ ନିଜେ ନିଜେ ମାଟି କରୁଛୁ ରାସ୍ତା ନିଜେ କରୁଛୁ ହେଲା ଏଇଟା କାମ ଜାଣିବାର ହେଲା ଆମର 80 ବର୍ଷ ହେଲେ ମୋର ବାପା ଜନ୍ମ ଏଠି ଏଠି ଆମେ 200 ଘର ଥିଲୁ 200 ଘର ଯେ 100 ଘର ବଜାପାଳ ପଳେଇ ଯାଇଛନ୍ତି କାହିଁ ପଳେଇଲେ ଏଇ ରାସ୍ତା ନାହିଁ ନଦୀ ନାଳ ପାଇଁ ଅସୁବିଧା ଆପଣ ଦେଖିଲେ ତମ ଘର ଏଠି ରହିଲ ଦେଖନ୍ତୁ ଏଇଠି ଗାଁ ଲୋକଙ୍କ କଥା ଶୁଣୁଥିଲେ ମୋସାଇ ଗାଁର ବୟସ୍କ ଲୋକ ସିଏ ବି କହୁଛନ୍ତି କି ଏ ଗାଁରେ ପାଖାପାଖି ଆହୁରି ଅଧିକ ପରିବାର ଥିଲେ କିନ୍ତୁ ଏ ଗାଁ ଛାଡ଼ିକି ଅନ୍ୟ ଗାଁକୁ ପଳେଇଲେ କାହିଁକି ନା ଗାଁରେ ସୁବିଧା ନାହିଁ ଗାଁ ଲୋକେ ଗାଁ ପାଇଁ କାମ କରୁଛନ୍ତି ଏଠି ସରକାର ପଚାରୁ ବି ନାହାନ୍ତି ସରକାର ଦେଖୁ ବି ନାହାନ୍ତି ନେତା ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି କିନ୍ତୁ ଗାଁକୁ ଟିକେ ଆଡ଼ ଆଖିରେ ଦେଖୁନାହାନ୍ତି ତେଣୁକରି ଏ ଗାଁର ଅନେକ ଲୋକ ଯେଉଁମାନେ ରହିଛନ୍ତି ଅନେକ ପରିବାର ପାଖାପାଖି 100 ପରିବାର ଏଠୁ ଅନ୍ୟ ଗାଁକୁ ଚାଲିବେ ଯାଉଛନ୍ତି ଇଏ ହେଉଛି ଗାଁର ଚିତ୍ର ଯେତେବେଳେ ସହରର କଂକ୍ରିଟ୍ ରାସ୍ତାରେ ଖାଲଟିଏ ହେଇଯାଉଛି ଆମେ କେତେ ଥର ଖବର ପ୍ରସାରଣ କରୁଛେ କିନ୍ତୁ ୟାରି ଭିତରେ ଗାଁର ଲୋକେ କେମିତି ରହୁଛନ୍ତି ଗାଁର ରାସ୍ତା କେମିତି ଅଛି ଗାଁର ଗମନାଗମନ ସୁବିଧା କେମିତି ଅଛି ଆପଣମାନେ ଏଇ ଚିତ୍ରରୁ ହିଁ ଜାଣିପାରୁଥିବେ ଆଉ ଏଇଠି ଗାଁ ଭିତରେ କାମ କେତେ ଭଲ ଭାବରେ ହେଉଛି ଆଉ କେତେ ଦିନ କାମ ଲାଷ୍ଟିଂ କରୁଛି ତାର ଚିତ୍ର ବି ଆପଣମାନେ ଦେଖୁଥିଲେ ଆମେ ଆହୁରି ଗାଁ ଭିତରକୁ ଯିବା କିଛି ମହିଳା ବି ଅଛନ୍ତି ଗାଁ ଭିତରେ ଆମେ ତାଙ୍କ ସହିତ କଥା ହେବା ଗୋଟିଏ ପଟେ ଅମାନିଆ ଜଙ୍ଗଲ ଆର ପଟେ ରୁଆ ପୋତା ପାଇଁ ପ୍ରସ୍ତୁତ ହେଉଥିବା ଧାନ କ୍ଷେତ ତାରି ଭିତରେ ଚାଳ ଛପର ପୁଣି ମାଟି ଖପର ଘରଟିମାନ ଇଏ ହେଉଛି ଗାଁର ଚିତ୍ର ଉପରେ ମେଘୁଆ ଆକାଶ ତଳେ ଅସଜଡ଼ା କଚ୍ଚା ରାସ୍ତାକୁ ପୁଣି ଧାରେ ପାଣିରେ ଏପାଖ ସେପାଖ ଅଛରାଏ ବର୍ଷା ହେଲେ ସବୁକିଛି ଏଠି ଠପ୍ ସେହି ଚିନ୍ତାରେ ଗାଁର ବୟସ୍କ ଗାଁରେ ଯେତେବେଳେ ଆମେ ବୁଲୁଛୁ ପ୍ରଥମରୁ ହିଁ ଲୋକଙ୍କର ଅଭିଯୋଗ ରହିଛି କି ଅନେକ ନେତା ମନ୍ତ୍ରୀ ଆସିଲେଣି ଅନେକ ନେତା ମନ୍ତ୍ରୀ ଗଲେଣି କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମୌଳିକ ସୁବିଧା ଟିକେ ଦିଆଗଲାନି ରାସ୍ତାଘାଟଠାରୁ ଆରମ୍ଭ କରିକି ପାନୀୟ ଜଳ କିଛି ବି ସୁବିଧା ମିଳିପାରିଲାନି ଆମେ ପାନୀୟ ଜଳ କେଉଁଠି ରହୁଛନ୍ତି ଆମେ ତାକୁ ଦେଖିବା ମାଉସୀ କ'ଣ କରୁଛ ବସ୍ କ'ଣ କରୁଛ କ'ଣ ହାତ ଗୋଡ଼ ଚାଲୁ ନା କ'ଣ କରିବି ଏକା ବସିଛ କେମିତି ଅଚଳ ହେଇଗଲା ନାଳ ଯାଇଥିଲେ ପଡି ହେଲେ ନାଳରେ ଓ ନାଳରେ ପଡିକି ଅଚଳ ହେଇଗଲା ସବୁ ଭତ୍ତା ଭତ୍ତା ପାଉଛ ଭତ୍ତା କେତେ ଟଙ୍କା ପାଉଛ 500 ଟଙ୍କା ଭତ୍ତା ତମର ତ ଗୋଡ଼ ହାତ ଚଳୁନି ଭତ୍ତା କେମିତି ଆଣୁଛ ନା ଆଣିକି ଘରେ ଦଉଛନ୍ତି କିଏ ଘରେ ଆଣିକି ଦେଉଛି ନାତି ନାତୁଣୀ ଆଣି ଦଉଛନ୍ତି ସରକାର ନିୟମ କରିଛି କି ଯାହାର ହାତ ଗୋଡ଼ ଚାଲୁନଥିବ ଅଚଳ ହେଇଯାଇଥିବ ବେଶୀ ବୟସ ହେଇଯାଇଥିବ ସେମାନଙ୍କୁ ଆଣିକି ଘରେ ପଇସା ଦେବେ ମାଉସୀ ଜଣଙ୍କର ଦୁଃଖ ମୁଁ ଆଉ ପ୍ରକାଶ କରିପାରୁନି ଏଇ ନାଳରେ ହିଁ ପଡିକି ତାଙ୍କର ଗୋଟିଏ ଗୋଡ ଆଉ ଗୋଟେ ହାତ କାମ କରୁନି ବୟସ ଏତେ ହେଇଗଲାଣି ଆଖିକୁ ଠିକସେ ଦେଖାଯାଇପାରୁନି ଯୋଉ ଭତ୍ତା ଟଙ୍କା ଟିକାକ ସରକାର କରିଛନ୍ତି ଏମାନଙ୍କ ପାଇଁ ସେ ଭତ୍ତା ଟଙ୍କା ଟିକାକ ମଧ୍ୟ ସେ ଆଣିବାକୁ ଯାଇପାରୁନାହାନ୍ତି କାହିଁକି ନା ହାତ ଗୋଡ଼ ଚାଲୁନାହିଁ ଗୋଟେ ପଟେ ସରକାର କହିଛନ୍ତି ଯେଉଁ ବି ବୟସ୍କ ଲୋକ ରହିଛନ୍ତି ଯେଉଁମାନଙ୍କର ଅଧିକ ବୟସ ହେଇଯାଉଛି ଭିନ୍ନକ୍ଷମ ହେଇଯାଉଛନ୍ତି ଚାଲିପାରୁନାହାନ୍ତି ବୁଲିପାରୁନାହାନ୍ତି ସେମାନଙ୍କ ଭତ୍ତା ଆଣିକି ଘରେ ପହଞ୍ଚାଇବେ ଏଭଳି ବ୍ୟବସ୍ଥା ବି କରାଯାଇଥିଲା କିନ୍ତୁ ସେଇ ବ୍ୟବସ୍ଥା ଏଠି କେତେ କାର୍ଯ୍ୟକ୍ଷମ ଦେଖନ୍ତୁ କଣ ଦି ସାଙ୍ଗ ଗପ କରୁଛ ନାଇଁ ମୋର ବାପ ସିଏ ବଡ ପୁଅ ଆପଣଙ୍କର ବାପ ସିଏ ଆପଣ ତାଙ୍କର ବଡ ପୁଅ ବଡ ପୁଅ ତାଙ୍କୁ କେତେ ବର୍ଷ ଆପଣଙ୍କୁ କେତେ ବର୍ଷ ତାକୁ 100 ଉପରେ ହେଲାଣି ଆଉ ମୋତେ ବି 70-80-75 ହବ ଆପଣଙ୍କୁ ବି 70 ତାଙ୍କୁ 100 ଉପରେ କୁ ସେତେବେଳେ ଟଙ୍କା ପଇସା ଚାଲୁଥିଲେ ରୂପା ଟଙ୍କା
ସୁନା ଭରିଟା ଥିଲା 60-80 ସେତେବେଳେ ସେଇବେଳର ତମେ ଭତ୍ତା ପାଉଛ ଭତ୍ତା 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 ପାଉଥିଲି ଯେ ଏଥର ଆଉ ଚାଲି ପାରୁନାହିଁ ଆଉ ଭତ୍ତା ଦେଇବି ନାହିଁ ଭତ୍ତା ପାଖକୁ ପହଞ୍ଚି ପାରୁନାହିଁ ଆଚ୍ଛା ଭତ୍ତା ପାଖକୁ ତମେ ପହଞ୍ଚି ପାରୁନ ହଁ ତମେ ଯେଉଁ ଭତ୍ତା ପଇସା ପାଉଥିଲ ଏବେ କାହିଁ ପାଉନ କ'ଣ ହେଇଛି ଅସୁବିଧା କ'ଣ ହେଇଛି ଅସୁବିଧା କିଛି ନାହିଁ ଆଉ ବ୍ୟାଙ୍କ ବହି ଓ ବ୍ୟାଙ୍କରେ ହେଇଗଲା ବ୍ୟାଙ୍କରେ ହେଇଗଲା ଯେ ବ୍ୟାଙ୍କ ପଇସା ଆଉ ମୋର ଆମକୁ ଆସୁନାହିଁ ବ୍ୟାଙ୍କ ଯିଏ କରୁଛି ପଇସା ଦେଉଛି ମେଘବାଲା ସେ କହୁଛି ତୋ ପଇସା ଆସୁନାହିଁ ତମ ପଇସା ଆସୁଥିବ ତମେ ଆଣି ଜାଣୁନଥିବ ନାହିଁ ଯାଉଥିଲେ ଯେ ନାହିଁ କହିଲା ଆସିନାହିଁ ଆସିନାହିଁ କହିଲେ ତମେ ଏଇ ବାଟ ଦେଇକି ଯାଅ ହଁ ନାଳ ବାଟରେ ଗଲେ ତ ପଡ଼ିଯିବ କେତେବେଳେ ପଡ଼ୁଇ ନା ଆଉ ଏଇଟା ଏଇଟା ଘା ହେଇଛି ଦେଖୁଛ ନା ଏଇଟା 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 ହେଇଗଲା କେମିତି ପଥରରେ ପଥରରେ ପଡ଼ିଗଲ ପଡ଼ିଗଲି ମୋ ସେ ଭତ୍ତା କେତେ ପାଉଛ ଭତ୍ତା 500 ତମ ଅଧିକ ପାଇବା କଥା ହଁ ତମର ବୟସ ଆହୁରି ଅଧିକ ହେଇଗଲାଣି ତମ ଗାଁର କ'ଣ କ'ଣ ଉନ୍ନତି ଦେଖିଛ ଏଇ ଗାଁରେ ଆଉ କ'ଣ ଦେଖ ସିଏ ହେଲେ ପୁଅ ଇଏ ହେଲେ ବାପ ମୁଁ ଯେତେବେଳେ ପ୍ରଥମେ ଆସିଲି ମୁଁ ଭାବିଲି ଦୁଇ ସାଙ୍ଗ ବସିକି କଥା ହେଉଛନ୍ତି କିନ୍ତୁ ପରେ ଜାଣିଲି କି ସିଏ ତାଙ୍କର ପୁଅ ଇଏ ତାଙ୍କର ବାପା ମଉସାଙ୍କୁ 100 ବର୍ଷ ଉପରେ ହେଇଗଲାଣି ଏ ଗାଁରେ ତାଙ୍କର ଜନ୍ମ ଆଉ 100 ବର୍ଷ ହେଲା ଏ ଗାଁକୁ ସେ ଦେଖିଛନ୍ତି ମାନେ ଗୋଟେ ଯୁଗ କହିଲେ କିଛି ଭୁଲ ହେବନି କିନ୍ତୁ ଏ ଗାଁର କ'ଣ ଉନ୍ନତି ହେଇଛି ତାଙ୍କ ମୁହଁରେ ବି ନାହିଁ ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଏଠି ବିକାଶ କେତେ ସତ ଆଉ କେତେ ମିଛ ଦିଦି ନମସ୍କାର ନମସ୍କାର ତମ ଗାଁକୁ ଆସିଥିଲି କଥା ହଉଥିଲି ତମେ ସବୁ କ'ଣ କ'ଣ କରୁଛ ବସିଛ ଦିଦି ଗାଁରେ ଅସୁବିଧା କ'ଣ କ'ଣ କହିଲ ଅସୁବିଧା ଅସୁବିଧା ତ ଆପଣ ତ ଆସିକି ଚାରିଆଡ଼େ ବୁଲିକି ଦେଖିଲେଣି ଅସୁବିଧାଟା ଜାଣିପାରୁଛନ୍ତି ଏଠି ଆମର ଯାତାୟାତ ବୋଲି ଗୋଟେ କିଛି ମାନେ ଯୋଗାଯୋଗ ବି ନାହିଁ ରାସ୍ତାଘାଟ ନାହିଁ କି ନାଳ ଯେଉଁ ଅଛି ସେଠି ପୁଲ ଖଣ୍ଡେ ବି ନାହିଁ ଆଉ ଛୁଆ ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି ଆଉ ଆମର ଏଠି ଯେଉଁ ସ୍କୁଲ ଥିଲା ଏଠି ରାସ୍ତା ନାହିଁ ଯୋଗୁଁ ଗୁଡ଼ି ସାହିକୁ ସ୍କୁଲଟାକୁ ନେଇଯାଇଛନ୍ତି ଆଉ ଆମ ସେମିତି କେବେ ହୁଏନି ରାସ୍ତା ନାହିଁ ବୋଲି ସ୍କୁଲ ନେଇଯିବା ବୁଢା ପରୀକ୍ଷା ଲୋକ ସବୁ ଥିଲେ ଦେଇଦେଇଛନ୍ତି ଆଉ ସେମାନେ ଇଆଡ଼ୁ କହିଲେ ଏଇଠି ଜାଗାରେ ଥାଉ ଏଇଠି ଭଲ ସୁବିଧା ହବ ଘର ସବୁ ହେଇଛି ଅସୁବିଧା ଆଉ ଅସୁବିଧା ତ ହଉଛି ଆଉ ଚାଲିଛୁ ତ ଆଉ ଦେଖିବା ମାନେ ଜଣେ ନାଳରେ ପଡ଼ିଗଲା ଲୋକ ଜାଣିପାରିଲେନି ତାର ହାତ ଗୋଡ଼ ପଙ୍ଗୁ ହେଇଗଲା ଏପଟେ ସ୍କୁଲ ଘର ଚାଲିଗଲା ଅଲଗା ଆଡ଼େ ଗାଁରେ ରାସ୍ତାଟିଏ ନାହିଁ ସ୍କୁଲ ଛୁଆମାନେ ଯେତେବେଳେ ଯିବା ଆସିବା କରୁଛନ୍ତି କାହାର ସାଇକେଲ ଭାସି ଯାଉଛି ବୋଲି କହୁଥିଲେ କ'ଣ ମାନେ ସ୍କୁଲ ଛୁଆ ପିଲା ଯେତେବେଳେ ନେଇକି ଯାଅ କ'ଣ ହୁଏ ପଡ଼ିଯାନ୍ତି ଗୋଡ଼ ଖସିଯାଏ ପଥର ଗୋଟେ ପାଣି ଚାଲି ଚାଲି ମାନେ ଖସରା ହେଇଯାଇଛି ଚାଲି ପାରୁନାହାନ୍ତି ଗୋଡ଼ ଖସିଗଲେ କ'ଣ ହେବ ଘା ହେଇଯିବ ନା ଘା ହେଇଗଲା ପରେ ଗୋଡ଼ ଖଣ୍ଡିଆ ହେଇଯିବ ଛୁଆ ଯାଇପାରିବେନି ଘାରେ ପାଣି ପଶିଗଲେ ବଡ଼ ହେଇଯିବ ଇଞ୍ଜେକ୍ସନ୍ ଦେଲେ ସିନା ଭଲ ହବ ମଲମ ମେଡିସିନ୍ ଖାଇଲେ ଦେଲେ ସିନା ଭଲ ହବ ଏମିତି କ'ଣ ଭଲ ହବ ସେମିତି ଛୁଆ ପଡ଼ି ରହନ୍ତି ଘରେ ପାଣି ପିଇବା ପାଣି କୋଉଠୁ ଏଇ ନାଳ ସେକରୁ ସେଇଠି ସେକରୁ ଆଣୁ ସେଇଠୁ ନାଳ ଗୋଟେ ଗୋଟେ ଏତେ ବଡ଼ କୂଅ କରିଛୁ ସେଇଠୁ ପାଣିଟା ମାନେ ଛେଦେଇ ଛେଦେଇ ପାଣି ଆଣୁଛୁ ଦେଖନ୍ତୁ ଗାଁର ମହିଳାମାନେ ବି କହୁଛନ୍ତି ଯାହା ଭଉଣୀଙ୍କ ମୁହଁରୁ ଶୁଣୁଥିଲେ ସେ ଯେଉଁ ବୃଦ୍ଧା ଜଣଙ୍କ ତା ନିଜର ପ୍ରତିକ୍ରିୟା ରଖୁଥିଲେ ସେହି ସମୟରେ ସେ କହୁଥିଲେ କି ନାଳ ଭିତରେ ସେ ପଡ଼ିଯାଇଥିଲେ ତ ଏଇଠୁ ଅନୁମାନ ଲଗାଉଥିବେ ସେ ଗୋଟିଏ ନାଳ ପାଇଁ ବୋଲି ଏଠାକାର ଲୋକେ କେତେ ଅସୁବିଧା ହେଉଛନ୍ତି କେବଳ ଛୋଟିଆ ବ୍ରିଜ୍ଟିଏ ହେଇଗଲେ ଏମାନେ ସରକାରୀ ବାବୁଠାରୁ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ଚିର ଉପକୃତ ଲାଭ କରିବେ ଭଳିଆ ଜଣାପଡ଼ୁଛି ତାଙ୍କର କଥାମାନଙ୍କୁ ଆଉ କିଛି ଲୋକ ତ ହସି ହସି କହିଦେଉଛନ୍ତି କି ଆମେ ହଁ ଏମିତି ଅଛୁ କାହିଁକିନା ଦେହ ସୁହା ହେଇଯାଇଛି ବୋଧେ ସବୁ ଜିନିଷ ଆମେ ସେଇ ନାଳ ପାଖକୁ ଯିବା ମୁଁ ଯେଉଁ ଆମେ ପାଣି ଯେଉଁଠୁ ନିଆଯାଏ ସେ ଜାଗାକୁ ଯିବା ଆମେ ପହଞ୍ଚି ପାରିନେ ସେ ଜାଗା ପର୍ଯ୍ୟନ୍ତ ଆମେ ଏଇଠୁ ଯିବା ସେ ଜାଗାକୁ ଦେଖିବା କେମିତି ସେଠୁ ପାଣି ନିଅନ୍ତି କେମିତି ପାଣି ଖାଆନ୍ତି ଯିବା ଟିକେ ସେ ଜାଗାକୁ ଚାଲ ଏଠି ଏ ଗାଁ ପାଇଁ ଯୋଜନା ସବୁ ଅପହଞ୍ଚ ପ୍ରଗତିର ଚକ ଏ ଗାଁକୁ ଏବେ ବି ଗଡ଼ିନି ତଥାପି ଲଙ୍ଗଳ କହୁଛି ଚଷିଯିବ ଲିଭିଲା ଚୁଲି କହୁଛି ସିଏ ପୁଣି ଜଳିବ
आउ ए गाँ माटीर मनीषर आशा सबू दिने ना दिने निश्चय पूरण होब कारण एमाने सबू मेहनती मनीष। ओके जो पानी रे जीबा आसीबा करचंती, जो पानी भीतर देखि जीबा आसीबा करचंती, जो पानी रे लुगा पठा सफा करचंती, जो पानी रे सबु दिन जो रहिछि नित्य व्यवहार करा जाउछि सेथिकार पानी को नेकी पिउचंती। देखंतु एभलिया स्थिति रे एठु पानी निया जाउछि, एठु गोटे छोटो चुओ करचंती, चुओर पानी को एठे छाणी छाणी निया जाउछि। ए नाळ जते बळे पानी आसीबो दिओ पानी आउ नै पारबुनी आमे बहुत कष्ट चलू घर जब पा थे से रखिकिना जा चलू से दीटा ट्यूबवेल से पा भल पड़ूना तापर टैप जदि करदे टैप्रे पा आसूना टैप्रे पा कहीं आसूनी केत कम्प्लेन देलु पा तो छाड़ना कौन कहते टैप्र कथ सी कहते पा छाड़ा निम्रे छाड़ू देखला बेल को पा छाड़ी जदि कौ दिन पांच मिनट पा छाड़े कादुआ पाटा न बाहर थोड़ा पानी बंद कर दे पानी बंद कर दे बंद कर दे ए पानी रे तो देह खराब हो पीले तमे जो पानी पियो कोन करबा आ नहले उपाय नै आ कोन करबा देह खराब हेले सुधा पियो तो आ छोटो छुआ को तो बेसी डर हां छोटो छुआ को पाए बेसी डर जर पड़ु छंती छुआ को एमेती रास्ता रे नै कि पार होउछु डॉक्टर आसीले नाळ रे पानी हेथिबो एकरे डॉक्टर थिबे छुआ पेशेंट छुआ को काखै कि मा सेकरे कांदुतिबो डॉक्टर आसी पारले सिना छुआ को चेक करथु अच्छा माने ए फाल रे डॉक्टर थिबे से फाल रे मा थिबो छुआ को देखे बार थिबो मा कांदु थिबो कांदु थिबो ओ आउ छुआ को नै कि डॉक्टर दि देखै पारबो नै से तार जीवन देबा पई से आसीबो कि नाळ रे से आसीबो नै से देखिकि ना कहि दबो जे मा मु जाई पारबि नै तमे तमे छुआ को नै कि घर को फेरि जा को डॉक्टर खाना को नै पारबो नै हेआ जदि गुठे रास्ता हमर पड़ी छि बिलो मजे रे से आंठुए काद होबो से कादुआ रे से पेशेंट छुआ को बुही कि ना जीवो केनतिया से केते किलोमीटर गले जाइकिना से आड़े रास्ता पाइबो चित्रटा मु माने से मौसी जहा कहउचंती जो कथा कहउचंती ताकू मु मनरे अनुमान करूची कि केमिति हुए ताकू अनुमान कले मो मन भितर कष्ट अनुभव होउची आपण को मन भितर भी थोड़े भाविकि देखंतु एथरे जते बेले ये होउची नाळ ए नाळ रे पानी जाए आ वर्षा मास रे पूरा फुल हे कि ए नाळ रे पानी जीव आ जते बेले पानी जाउथुबो डॉक्टर ए पाखरे छिड़ा हेथिबे माँ से पाखरे निजर शिशु को धरिकी छिड़ा हेथिबो काहेकि ना शिशु रोग रे पड़ी शिशु बेमार पड़ी शिशु को देखेबार अछि किंतु शिशु को देखे पार नथिबो आउ माँ विकल रे कांदुथिबो ता छुआ को डाक्टर को पाखरे देखे पारुनी अन्यपटे डाक्टर चाहूले भी रोगी को पाखरे पहुँची पारेनी काहेकि ना मुंडे उपरे माने मुंडरु उपरे एठी पानी जाउथाए ये होची वर्षा मासर चित्र थरे अनुमान लगातु केमिति माने ए चित्र को मु माने मो ए जो मौसी जो कहानी भलिया जो ताकू कहिले मु ताकू मन भितरे चित्रित कले मते एठु कष्ट अनुभव होउची कि एमिति भी माने जिंस गाँ भितरे हुए माने मौसी मु अनुमान करि परुनी कि एमिति गोटे चित्र होउथुबो आ एमिति माने मु कहि परुनी हौति जी मोर त छुआडा को सेमति बहुत ज्वर होता सेपटे बहुत कादू थाए डॉक्टर एपटू मना कर दे कि सी फेरीगले मु कादुआर एतक कादुआर बोहिकिना छुआ को जाइकिना गली जाइकि बहुत रास्ता गली हेले जाइकिना साइकिल रास्ता को बाहर हेठू ता बापा साइकिल पेली पेली कादुआर नहींक गले हेठू छुआ को सेठी लोड कलु तापर पेली पेलिकिना डॉक्टरखाना को नेलु मु आउ किछि कहिबेनी आपण माने जहा सुनिले मौसी को मुहरु ताकु चिंता करंतु आउ ए जो 30 मिनिट भितर आमे जहाँ भी चित्र आपण को देखेलु गोटी गोटी करी आमर ए अध्याय ए सबु जिनस को ए वर्तमान ऑडिट करिवार समय आसी ऑडिट आमे करिबुनु केवल आमे चित्र देखेबु आ लोके कोन कहउचंती आपण को पाखरे पहुँचबु किंतु सबु चित्र आ सबु कथा को ऑडिट करिवार समय आसी सरकारी योजना सरकारी सहायता आ विकास बोली जो सरकार कहउचंती एमानन को पाखरे केते पहुँची ए सबु जिनस को ऑडिट करंतु केवल आपण माने कहीं आपण माने ही जनता जन ऑडिट रो अध्याय को एठी रखुचु पुणी देखाबा आगामी अध्याय नुआ एक गाँव रे नुआ किछि लोकंक सहित आ असुविधा सुविधा चाली चलनी सबु जिनस को पुणी देखेबू आज पई एतिकी विदाय दियंतु नमस्कार।
ପିଇବା ପାଣି ଟୋପାଏ ପାଇଁ ଏ ମାଆମାନଙ୍କୁ ନୀତି ଗରା କାଖେଇ ଯିବାକୁ ହୁଏ ଏ କଣ୍ଟା ଭରା କାଦୁଅ ରାସ୍ତାରେ। ଛୋଟ ଛୋଟ ପାଣି ଆହାରକୁ କପଡ଼ାରେ ଛାଣି ଗରା ଭିତରେ ଏମାନେ ଭର୍ତ୍ତି କରନ୍ତି। ଏମାନଙ୍କ ପାଇଁ ପାଣିରେ ବିଶୁଦ୍ଧ ଅଶୁଦ୍ଧର ସଂଜ୍ଞା ସେମିତି କିଛି ନାହିଁ। ଏମାନେ ଏତିକି ଜାଣିଛନ୍ତି, ଜଳ ହିଁ ଜୀବନ।